ପ୍ରିୟ ମନୋଜ ଆମେ ଆଜି ଯାଉଛୁ ଦେଖିବା ରାସ୍ତାରେ କ'ଣ ପଡ଼ୁଛି। ଏଇଟା ହେଲା ବାଘମାରି। ଏଠୁ ଗାଁ ପଟୁ ଗଲେ ଆମେ କଳାପଟ ଲାଇନ୍ ପଳେଇବା। ଏଠୁ ଗାଁ ପଟକୁ ଯିବା ଆମ ଗାଁକୁ। କ'ଣ ଦୁଷ୍ଟାମି ହେଉଛି? ଖଣ୍ଡିଆ ଯାଇଛି। ଆସିବା ସେଇଦିନ ବିଲରେ କେତେ ସୁନ୍ଦର ଦେଖାଯାଏ ଧାନ ବିଲ ସବୁ ଏଇ ଦିନ ମାନଙ୍କରେ ଦେଖନ୍ତୁ ଆପଣମାନେ। ପାଖରେ ଛିଡ଼ା ହେଲା ଆମର ଯେଉଁ ବଡ଼ ମନ୍ଦିର ରାମଚଣ୍ଡୀ ମନ୍ଦିର। ଏଇଠି ପୁରା କ୍ଲିୟର ଦେଖାଯାଏ। ଦେଖନ୍ତୁ ମୁଁ ଟିକେ ଜୁମ୍ କରୁଛି, ମୋବାଇଲ କ୍ଲିୟର ଆସୁନି। ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ମନ୍ଦିର ପୁରା ଚାଷ ଆସୁଛି।